ମୋର ନାଁ ଗୋପାଳ ମେହେର। ଇ ଯେନ୍ ଆମେ ଇଟା ବନା ହଉଛେ, ଇଟା ୱାର୍ଲ୍ଡ କପ୍ରେ ଯେନ୍ ଜିତିକରି ଯେନ୍ ଆଇସଛନ୍ ଆମର୍ ପ୍ଲେୟାର୍ ମାନେ, ତାକର୍ ଲାଗି ଇଟା ଆମକୁ ବନାବାର୍ ଲାଗି କହିଛନ୍। ଆମେ ଇଟା ବନେଇକରି ଇଟା ଦଉଛୁଁ, ପଠଉଛୁଁ ତାକୁ ନେଇକି। ଦୁଇ ବରଷ ଆଗରୁ ଯେନ୍ ଲକଡାଉନ୍ ଆଗରୁ ଆମର୍ ଭୁବନେଶ୍ୱର ନ ଯେନ୍ ୱାର୍ଲ୍ଡ କପ୍ ହେଇଥିଲା, ସେ ୱାର୍ଲ୍ଡ କପ୍ର 16ଟା ଦେଶର ବି ଆମେ 3-4 ଜଣ ମିଶିକରି ଇ ଷ୍ଟୋନ୍ ମାନେ ଇଟା ବନା ହେଇଥିଲା। ସେ ପ୍ଲେୟାର୍ ମାନଙ୍କର ଖଣ୍ଡେ ଇଟା ସମ୍ମାନିତ କରାହେଇଥିଲା। ତାର୍ ପରେ ଇଣ୍ଡିଆ ବନେଇଥିଲି ମୁଇଁ, ଇଟା ଫ୍ରାନ୍ସ ବନେଇଥିଲି, କାନାଡ଼ା ବନେଇଥିଲି, ତିନିଟା ମୁଇଁ ବନେଇଥିଲି। ଏବେ ଇଟା ଇହାଦେ ଯେନ୍ଟା ଜିତିକରି ଆଇଛନ୍ ଆମର୍ ପ୍ଲେୟାର୍ ମାନେ, ତାକର୍ ଲାଗି ଇଟା ଏମର୍ଜେନ୍ସି କରି ଇଟା ଆମକୁ ବନେଇ କରିଛନ୍। ଇଟା ଆମେ ଇଟା ବନେଇ କରି ଇଟା ଦେଉଛୁ। ଇଟା ବହୁତ ପରିଶ୍ରମ, ଆମେ 24 ଘଣ୍ଟା କାମ କଲା ବି କହୁଛୁ, ରାତିର 1 ବଜେ ତକ କାମ କରିଛୁଁ, ଆଉ ସକାଳର ଫେର 4 ବଜେ ନ ଉଠିକରି କାମ କରୁଛୁଁ, ନାଇଁ ଥାକବାର। ଆଉ ନହେଲେ ହୋଇ ନା ପାରେ ତ, ଆମର ଇ କପଡ଼ା ଯେନ୍ ଇଟା ବନା ହେଉଛି ଯେନ୍, ଇଟା ନାଇଁ ହୋଇପାରେ। ଇଟା ନେଇକରି ଇଟା ଇଟା ଯେନ୍ ଆମର ବନା ହେଉଛେ, ଇଟା ଗୋଟେ ଇଟା 3 ପିସ୍ ହେବା, ବେଲେ ଗୋଟେ ଗୋଟେ ପିସ୍ 1.5 ମିଟର, ଦୁଇ ସାଇଡ଼୍ରେ ଇତାର ଆମର ଇଣ୍ଡିଆର ପତାକାର ସିଗ୍ନାଲ୍କେ ନେଇକରି ଇତାକେ ବନା ହେଇଛି। ଆଉ ୱାର୍ଲ୍ଡ କପ୍ର ବି ଡିଜାଇନ୍ ବି ନ ସେ ରିଙ୍ଗ ରିଙ୍ଗ ଇଟା ହେଇକରି ବି, ଆଉ ତାଙ୍କର ହକି ବଲ୍ ଆର୍ ହକି ବ୍ୟାଟ୍ ବି ବାନ୍ଧ କାମ କରିକରି ଆମେ ଇନ ବୁନା ହେଉଛେ ଆଉ ବୁନିଛୁଁ, ଆଉ ଇଟା ନେଇକରି ତାଙ୍କର ସମ୍ମାନିତ କରା ହେବା। ଆମର୍ ଲାଗି ତ ଆମର୍ ଲାଗି ଇଟା ତ ବହୁତ ଗୌରବର କଥା ହେ। ଆମେ ଘରେ ଥାଇକରି ବି ଆମକୁ ନବୀନ ପଟ୍ଟନାୟକ ଆମ ନିକେ ପଠେଇଛନ୍ ଯେ ଇ ୱାର୍ଲ୍ଡ କପ୍ ବନାବାର୍ ଲାଗି, ୱାର୍ଲ୍ଡ କପ୍ରେ ବନେଇଥିଲୁ ବି 2 ବର୍ଷ ଆଗରୁ, ଆଉ ଇହାଦେ ବି ଫେର୍ ଯେନ୍ଟା ଜିତିକରିଛନ୍ ତାକର୍ ଲାଗି ବି ଆମେ ଇଟା ବନଉଛୁଁ। ଆମକୁ ବହୁତ ଖୁସି ଆଉ ବହୁତ ଗୌରବ ଲାଗୁଛେ, ଆମର୍ ମନଟା ଔଷଧ ଲାଗୁଛେ, ଆମକୁ ଭଲ ଲାଗୁଛେ। ଆଉ ବହୁତ ଲୋକ ବି ଆମର୍ ଘରକେ ସମସ୍ତେ ଦେଖି ଆଉଛନ୍ କେନ୍ଟା ବନେଇଛନ୍ ବୋଲିକରି, ଆଉ ସମସ୍ତେ ଆଉଛନ୍। ସମ୍ବଲପୁରୀ ବସ୍ତ୍ରାଳୟ, ଯାହାକି ରାଜ୍ୟ ସରକାରଙ୍କ ହସ୍ତତନ୍ତ ବୟନ ଶିଳ୍ପ ବିଭାଗର ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ, ହସ୍ତତନ୍ତ କାରିଗରୀର ଚମତ୍କାର ନିଦର୍ଶନ, ଯେଉଁଠି ପାଇପାରିବେ ସିଲ୍କ ଏବଂ କଟନ୍ ଶାଢ଼ୀର ଅପୂର୍ବ ସମନ୍ୱୟ, ଏଭେଲ 10% ଗଭର୍ଣ୍ଣମେଣ୍ଟ ରିବେଟ୍ ଅନ୍ ଫେଷ୍ଟିଭ୍ ଅକେଜନ୍, ବିଭୁ ମହାପାତ୍ର ଏବଂ ନୂଆଦିଲ୍ଲୀର ପ୍ରଖ୍ୟାତ 5 ଜଣ ଡିଜାଇନରଙ୍କ ଦ୍ୱାରା ପ୍ରସ୍ତୁତ ନୂତନ ଡିଜାଇନ୍ର ଶାଢ଼ୀ ଏବଂ ଅନ୍ୟାନ୍ୟ ହସ୍ତତନ୍ତ ବସ୍ତ୍ର, ଯାହା ସମଗ୍ର ବିଶ୍ୱକୁ କରିଛି ଗୌରବାନ୍ୱିତ। ସମ୍ବଲପୁରୀ ବସ୍ତ୍ରାଳୟ, ବରଗଡ଼।